ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଶନିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଶୁକ୍ରବାରଠାରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ଆଉ ଏନେଇ କୁନି କୁନି ଶିଶୁ ଓ ଅଭିଭାବକ ଅଭିଭାବିକାମାନେ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଦୀର୍ଘ 6 ମାସ ହେଲା ଅଙ୍ଗନବାଡ଼ି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିଲେ। ଆଉ ସେପ୍ଟେମ୍ବର 1 ତାରିଖରୁ ନିଜ ପାଖରେ ଟଙ୍କା ନଥିବା ହେତୁ ସେ ପ୍ରଶାସନ ହାତକୁ ଟେକି ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଥିଲେ। ଏକଥା ଶୁଣିଲେ ଆପଣ ନିଶ୍ଚିତ ଚକିତ ନ ହୋଇ ରହିପାରିବେ ନାହିଁ। କାରଣ ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟାଙ୍କ ପାସ୍ବୁକ୍ ଅପଡେଟ୍ ତଥା ନୂତନ ପାସ୍ବୁକ୍ କରିବା ପାଇଁ ସ୍ଥାନୀୟ ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ପଡ଼ିଥାଏ। ଏନେଇ ଅଙ୍ଗନବାଡ଼ି କର୍ମୀ ଅବଗତ କରାଇଥିଲେ ମଧ୍ୟ କେହି ସହଯୋଗ କରୁନାହାନ୍ତି, ଯାହାଫଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣିପାରୁନାହାନ୍ତି। କଥା କେବଳ ଏତିକିରେ ଅଟକି ନାହିଁ, ଅଙ୍ଗନବାଡ଼ି କର୍ମୀ ନିଜେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଗ୍ରାମର 2ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଅନ୍ୟ କେନ୍ଦ୍ରଟି ନିର୍ମାଣ ହେବାର ବହୁ ବର୍ଷ ପରେ ମଧ୍ୟ ବ୍ଲକ ପ୍ରଶାସନର ଅବହେଳା ହେତୁ ଅଙ୍ଗନବାଡ଼ି କର୍ମୀଙ୍କୁ ଘର ହସ୍ତାନ୍ତର ହୋଇନାହିଁ, ଯାହାଫଳରେ 2 ଜଣ ଅଙ୍ଗନବାଡ଼ି କର୍ମୀ ଗୋଟିଏ କେନ୍ଦ୍ର ଶିଶୁଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଥିରୁ ଚଳଚଳ ଦେଖାଯାଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ର କିପରି ମାଳମାଳ ଏବଂ ସମସ୍ୟା ଭିତରେ ବୁଡ଼ି ରହିଛି। ମୁଁ କେ ମହେଶ୍ୱରୀ ରେଡ୍ଡି, ଖଜୁରୀପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆଉ ମୁଁ ମୋର ଯୁଗ୍ମ ପାସ୍ବୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ସେଥିପାଇଁ ବୋଲି ମୁଁ ବାକିରେ 6 ମାସ ଖର୍ଚ୍ଚ କରିଛି। ଆଉ ଗତକାଲି ସେପ୍ଟେମ୍ବର 2 ତାରିଖଠୁ ପିଲାମାନଙ୍କୁ ଆଉ ଖାଇବାକୁ ଦେଇପାରୁନି। ମୁଁ ଆଉ ବାକିରେ ମୁଁ ସ୍ୱଳ୍ପ ବେତନ ଭୋଗୀ, ସେଥିପାଇଁ ବୋଲି ମୁଁ ଆଉ କେଉଁଠୁ ଖର୍ଚ୍ଚ କରିପାରିନି ଅଧିକା ବୋଲି ମୁଁ ଲେଖିକି ଜଣାଇଛି। ଆଉ 2 ତାରିଖରୁ ଆଉ ପିଲାମାନଙ୍କର ରୋଷେଇ ବନ୍ଦ, ଗର୍ଭବତୀ ପ୍ରସୂତି ମାଆମାନଙ୍କର ଅଣ୍ଡା ବନ୍ଦ, ଆଉ 6 ମାସ 3 ବର୍ଷ ପିଲାମାନଙ୍କର ବି ଅଣ୍ଡା ବାଣ୍ଟି ପାରିବେନି। ମୋ ସମସ୍ୟାର ସମାଧାନ ହେଲେ ମୁଁ ଅଣ୍ଡା ବାଣ୍ଟିବି। ଅସୁବିଧା ହେଲା ଯେ ଶେଷରେ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା ଦେଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଛୁଆମାନଙ୍କୁ ଖାଇବା ମିଳୁନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ୱାର୍ଡ ମେମ୍ବର ସାଇନ୍ ପକାଉନାହାନ୍ତି ବୋଲି ପିଲାମାନଙ୍କର ଅସୁବିଧା ହେଉଛି, ଖାଇବାକୁ ମିଳୁନାହିଁ। ପିଲାମାନେ ଘରେ ଯାଇ କାନ୍ଦୁଛନ୍ତି, ଛୋଟ ଛୁଆ, ମା ଖାଇବାକୁ ମିଳୁନି ବୋଲି। ଦିଦି, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଆସି କମ୍ପ୍ଲେନ୍ ଦେଉଛୁ। ୟାପରେ ଯଦି ଆମେ ସରକାରଙ୍କୁ ଅବଗତ କରାଇଲା ପରେ ପ୍ରଶାସନକୁ, ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି ଏମିତି ଚାଲିବ, ଆଗାମୀ ଦିନରେ କ'ଣ କରିବେ ମା? ଆଗାମୀ ଦିନରେ କ'ଣ କରିବେ? ସେଇଟା କ'ଣ କରାଯିବ? ସ୍କୁଲରେ ତାହେଲେ କି ସବୁ ଯାଇକି କମ୍ପ୍ଲେନ୍ ଥାନାରେ ଯାଇକି କୁହାହବ ଆଉ। ଛୋଟ ଛୁଆ ଖାଇବାକୁ ନ ମିଳିବ ବୋଲି କ'ଣ ହସି ରହି ଯାଇ କୁହାହବ, କମ୍ପ୍ଲେନ୍ ଦିଆହବ। ସ୍ଥାନୀୟ ପ୍ରଶାସନର ନିରବତା ଏବଂ ଅବହେଳା ଭିତରେ ଫଳ ଭୋଗୁଛନ୍ତି କୁନି କୁନି ଶିଶୁ। ଏପଟେ ସରପଞ୍ଚ ମହୋଦୟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ଯାଇଥିବା ବେଳେ ସେ ଲୁଚି ଚାଲିଯାଇଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସ୍ଥାନୀୟ ସରପଞ୍ଚ ଏବଂ CDPO ମ୍ୟାଡ଼ାମ୍ କୁଆଡ଼େ ଦେଶର ଆଗାମୀ ଭବିଷ୍ୟତକୁ ନେଇ ରାଜନୀତି କରୁଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ଦେଖିବାର କଥା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପ୍ରଶାସନ କେବେ ସମାଧାନ କରିବାରେ ସକ୍ଷମ ହେଉଛି। ଆମେ ସୂଚନା ପାଇଲୁ ଯେ ମାନେ ଆମର ସରପଞ୍ଚ ଯିଏ ଅଛନ୍ତି ସେମାନଙ୍କୁ ଅବଗତ କରାଯାଇଥିଲା, ଯେ ବିଡ଼ିଓ ଅଛନ୍ତି ବିଡ଼ିଓକୁ ମଧ୍ୟ କରାଯାଇଥିଲା, ଆମର ମାନେ CDPO ମଧ୍ୟ ଅବଗତ କରାଯାଇଥିଲା, ଏବଂ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସେଥିରେ କିଛି ସୂଚନା ପାଇଲେ ନାହିଁ କି ସେଥିରେ କିଛି ରେଜଲ୍ଟ ମିଳିଲା ନାହିଁ। ସେଥିପାଇଁ ମାନେ ପିଲାମାନଙ୍କର ଅସୁବିଧା ଯୋଗୁଁ ଆମର ଯିଏ ସରପଞ୍ଚ ଅଛନ୍ତି, ଯିଏ ଆମର ୱାର୍ଡ ମେମ୍ବର ଅଛନ୍ତି, ସେମାନେ ଆସିକିରି ସମାଧାନ କରିବା କଥା। କ'ଣ ପାଇଁ ଆସୁନାହାନ୍ତି? ଆସୁନାହାନ୍ତି ମାନେ ସେମାନଙ୍କର ଗୋଟେ କି ପଲିଟିକ୍ସ ତ ଆମେ ତ ଜାଣିନୁ। ଆମର ପିଲାମାନଙ୍କୁ ଆମକୁ ଖାଦ୍ୟ ଦରକାର, ଆମର ହଉଛି ଏଇଟା ମେନ୍ ପ୍ରୋବ୍ଲେମ ହଉଛି ଏଇଟା। ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିଲେ କହୁଛନ୍ତି ଆମେ ମେମ୍ବରସିପ୍ କିଏ ଯିଏ ଅଛନ୍ତି ସେମାନେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ତାଙ୍କୁ କିଛି ରାଜନୀତି ପ୍ରେସର ପଡିବା ଯୋଗୁଁ ସେମାନେ ଏଠିକି ଆସୁନାହାନ୍ତି। CDPO କାହିଁକି ଏ ଦିଗରେ ପଦକ୍ଷେପ ନେଇନାହାନ୍ତି? CDPO ମଧ୍ୟ ଏଥିରେ ଯାଞ୍ଚ କରାଗଲା, CDPO ମଧ୍ୟ ସେଥିରେ କିଛି ଉତ୍ତର ଦେଲେ ନାହିଁ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।